ଆଜି କଲେଜରୁ ଫେରିଲା ବେଳେ ରାସ୍ତାରେ କିଛି ଏମିତି ଘଟିଯିବ ବୋଲି ମୁଁ କେବେ ବି ଭାବିନଥିଲି। ତ ଆଜି ସକାଳୁ ସକାଳୁ ମୁଁ ରେଡି ହେଇକି ବାହାରି ପଡିଥିଲି ଓଡଗାଁକୁ ଯିବା ପାଇଁ। ଆଉ କିଛି ସମୟ ପରେ ମୋ ସାଙ୍ଗମାନେ ମଧ୍ୟ ଆସି ଯାଇଥିଲେ। ଆଉ ତାପରେ ପେଟ୍ରୋଲ ଟାଙ୍କିରେ ପହଞ୍ଚି ଗାଡିରେ ପେଟ୍ରୋଲ ଲୋଡ କରିକି ଆମେ ବାହାରି ପଡିଥିଲୁ ଓଡଗାଁକୁ ଯିବା ପାଇଁ। ଆଉ କିଛି ସମୟ ପରେ ଆମେ ଆସିକି ଓଡଗାଁରେ ମଧ୍ୟ ପହଞ୍ଚି ଯାଇଥିଲୁ। ଆଉ ତାପରେ ଆମେ ଆସି ଯାଇଥିଲୁ କମ୍ପ୍ୟୁଟର କ୍ଲାସ କରିବା ପାଇଁ। ଆଉ କମ୍ପ୍ୟୁଟର କ୍ଲାସ ଶେଷ କଲା ପରେ ମୁଁ ଆସିକି ଆମ କଲେଜରେ ପହଞ୍ଚି ଯାଇଥିଲି। ଆଉ କଲେଜରେ ପହଞ୍ଚିଲା ପରେ ମୁଁ ଆସି ଯାଇଥିଲି ଆମ ଡିପାର୍ଟମେଣ୍ଟକୁ କ୍ଲାସ କରିବା ପାଇଁ। ଆଉ କଲେଜରୁ ସବୁ କ୍ଲାସ ସାରିକି ଆମେ ବାହାରି ପଡିଥିଲୁ ଘରକୁ ଫେରିବା ପାଇଁ। ଆଉ ରାସ୍ତାରେ ଗଲା ବେଳକୁ ଦେଖିଲୁ ଗୋଟେ ଜାଗାରେ ବ୍ରିଜ ଭାଙ୍ଗିକି ବ୍ରିଜ ଉପର ଦେଇ ପାଣି ଯାଉଛି। ଆଉ ବହୁତ କଷ୍ଟରେ ସେଇ ରାସ୍ତାକୁ କ୍ରସ କରିକି ଆମେ ଆସିକି ଘରେ ପହଞ୍ଚି ଯାଇଥିଲୁ। ହଉ, ଆଜିର ମିନି ବ୍ଲଗକୁ ଏତିକିରେ ଶେଷ କରୁଛି। ଭଲ ଲାଗିଥିଲେ ଗୋଟେ ଫଲୋ ଆଉ ସବସ୍କ୍ରାଇବ କରିଦବ।